ନମସ୍କାର ଆମ ଦେଶ ତଥା ଆମ ରାଜ୍ୟ ଓଡ଼ିଶା ଏକ ଅଭାବନୀୟ ପରିସ୍ଥିତି ଦେଇକି ଏବେ ଗତି କରୁଛି କରୋନାର ଦ୍ୱିତୀୟ ଲହର ବିଚିତ୍ର ରୂପ ନେଇଛି ତା'ର ତା'ର ବିଭୀଷିକାରେ ତା'ର ପ୍ରଭାବରେ ଆଜି ମାନବ ସମାଜ ଆଉ ଆମ ଭାରତୀୟ ଲୋକମାନେ ଆମ ଓଡ଼ିଆ ଲୋକମାନେ ବଡ଼ ଚିନ୍ତାରେ ବଡ଼ ବିଷାଦରେ ଅଛନ୍ତି एबे देशर पश्चिमांचल देशर उत्तरांचल धीरे धीरे स्टेबिलाइज होबा पई आरंभ कलाने एकदम चाली गलाने ए प्रकार कोहा जाय न पारे ये तार चक्र पूरा करकी दक्षिणांचल और पूर्व भारत अंचल को यार प्रकोप एबे तार कराल रूप देखौची या दर्जर सह बुद्ध बेक साहस देख समाज आज भारत सरकार हमतु कि राज्य राज्य सरकार मान हूँ माने मिसिकी सामाजिक संगठन नागरिक ये विकट स्थिति को सामना करने काम समस्ते दिन राति लगे कोरोना योद्धा भावे आजी આમર ડોક્ટર્સ નર્સ પારામેડિકાલ્લ પુલિસ પ્રશાસનર બંધુ યાકુ નિયંત્રણ કરુવા વિભિન્ન સર્સ સેક્ટર લગમનેૌદા પહોંચી જે એ વિકટ પરિસ્થિતિ દુકાન અલ્પ સમય ખોલિકી પરિવાર જગાવ છે જે એલપીજી ડિલિવરી ઘર પરજંત કરો છે સમસ્ત નિજ નિજ કામરે જો માને યાર સર્વેક્ષણ કામરે લાગી અંગનવાડી દીદી હું આશા દીદી હોંતુ શિક્ષક સમાજ હોંતુ ସମସ୍ତେ ୟାର ଦାୟିତ୍ୱ ନେଇଛନ୍ତି ଦୁଇ ଦିନ ଥରେ ମାନନୀୟ ପ୍ରଧାନମନ୍ତ୍ରୀ ଏକ ସଦ୍ୟ ଆହ୍ଵାନରେ ସଦ୍ୟ ନିବେଦନରେ ଯେତେବେଳେ ସିଏ ଦେଶର କିଛି ଡକ୍ଟର୍ସମାନଙ୍କ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ କିଛି ରାଜ୍ୟର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ସେ ଗୋଟେ ପୁରୁଣା କଥାକୁ ଦୋହରାଇଛନ୍ତି ଟ୍ରେସିଂ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଇଏ ଆମର ମୂଳ ରଣନୀତି ହେବାର ଆବଶ୍ୟକତା ଅଛି ୟାକୁ ସମ୍ଭାଳିବାରେ ଆମର ଓଡ଼ିଶା ସରକାରଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଭାବେ ଯାହାକୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି ଡକ୍ଟର ଶ୍ରୀନାଥ ରେଡ଼ୀ ଗତକାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ତାଙ୍କର ଗୋଟିଏ ଲେଖା ବାହାରିଛି ସେ ଲେଖାରେ ଏହି କଥାକୁ ହିଁ ଦୋହରା ଯାଇଛି ୟାକୁ ଦୁଇଟି ଭାଗରେ ବିଭକ୍ତ କଲେ ଗୋଟିଏ ଭାଗ ହେଲେ ୟାକୁ କରୋନାରେ ଯେଉଁମାନେ ଗ୍ରସିତ ହେଲେ ତାଙ୍କୁ ସମ୍ଭାଳିବା ଯେଉଁମାନେ ପ୍ରଭାବିତ ଥିଲେ ତାଙ୍କୁ ଖୋଜିବା ପରୀକ୍ଷା କରିବା ଆଉ ଚିକିତ୍ସା କରିବା ୟାର ଯେଉଁ ପ୍ରୋଟୋକଲ୍ ଆଜି ଅଛି ତାକୁ ସେଥିରେ ସମସ୍ତଙ୍କୁ କରିବା ପାଇଁ ପଡ଼ିବ ଆଉ ଗୋଟିଏ ହେଲା ତା'ର ଭ୍ୟାକ୍ସିନେସନ୍ ଦିଗ ଆଜିର ଆବଶ୍ୟକତା ଅଛି ତୁରନ୍ତ ପଦକ୍ଷେପ ନେବା ପାଇଁ ପଡ଼ିବ ଯୁଦ୍ଧକାଳୀନ ଭିତରେ ଆଉ ସମସ୍ତେ ଆମେ ନେଉଛନ୍ତି ୟାକୁ ସମ୍ଭାଳିବା ପାଇଁ ୟାକୁ ଟ୍ରେସିଂ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ପାଇଁ ଆମ ରାଜ୍ୟରେ ଯଦି ଗୋଟିଏ ତୁଳନା ଆମେ କରିକି ଦେଖିବା ସର୍ବଭାରତୀୟ ସ୍ତରରେ କିମ୍ବା ପାଖ ପଡ଼ିଶା ରାଜ୍ୟମାନଙ୍କ ସାଙ୍ଗରେ କିମ୍ବା ଯେଉଁମାନେ ଆଜି କୋରୋନାକୁ ସମ୍ଭାଳିବାରେ ଭଲ ସ୍ଥିତିରେ ଅଛନ୍ତି ତାଙ୍କ ଅନୁଭବକୁ ଯଦି ଆମେ ନେବା ସର୍ବଭାରତୀୟ ସ୍ତରରେ ଆଜି ଲକ୍ଷେ ଲୋକଙ୍କ ଭିତରେ ଶହେ ଛୟାଳିଶ ଜଣ ଲୋକଙ୍କର ପରୀକ୍ଷା ହେଉଛି ଟେଷ୍ଟିଂ କରାଯାଉଛି ଯେଉଁଟା ଆମ ରାଜ୍ୟରେ ଗତ ମେ ଏକରୁ ସତର ତାରିଖ ଦିନର ଷ୍ଟାଟିଷ୍ଟିକ୍ସକୁ ଦେଖିଲେ ପରିସଂଖ୍ୟାନକୁ ଦେଖିଲେ ଲକ୍ଷେରେ ଶହେ କୋଡ଼ିଏ ଜଣଙ୍କୁ ଟେଷ୍ଟିଂ କରାଯାଉଛି ପରୀକ୍ଷା କରାଯାଉଛି ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକୁ ଯଦି ଦୁଇଟି ରାଜ୍ୟକୁ ମୁଁ ଯେଉଁମାନେ ଏ ଭିତରେ ବିଶେଷ କରିକି କେରଳ କେରଳର ଜନସଂଖ୍ୟା ଆଉ ଆମ ରାଜ୍ୟର ଜନସଂଖ୍ୟା ପାଖାପାଖି ସମାନ କେରଳରେ ହାରାହାରି ତିନିଶହ ନବେ ଜଣଙ୍କର ଲକ୍ଷଙ୍କରେ ଟେଷ୍ଟିଂ ହେଉଛି ଅଧିକା ଟେଷ୍ଟିଂ କରିବା କିଛି ଦିନ ତଳେ ଆଜିଜ ପ୍ରେମଜୀଙ୍କର ଗୋଟିଏ ବକ୍ତବ୍ୟ ମୁଁ ପଢ଼ୁଥିଲି ୟାକୁ କୋରୋନାକୁ ହରାଇବା ପାଇଁ ରାସ୍ତା କ'ଣ କୋରୋନାକୁ ହରାଇବା ପାଇଁ ରାସ୍ତା ଟ୍ରୁଥ୍ ଆଉ ସାଇନ୍ସ ଆମକୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ ଆମ ରାଜ୍ୟ ଓଡ଼ିଶାରେ ତେଇଶଟି ଜିଲ୍ଲାରେ ଟେଷ୍ଟିଂର ଆଭରେଜ ଟେଷ୍ଟିଙ୍ଗର ଆଭରେଜ ଜାତୀୟ ଆଭରେଜ ଟୁ କମ୍ରେ ବି ଅଛି ବିଶେଷ କରିକି ସମ୍ବଲପୁର ଅନୁଗୁଳ ବରଗଡ଼ କଳାହାଣ୍ଡି ଏ ଯେଉଁ ଶିଳ୍ପାଞ୍ଚଳ ଇଏ ଯେଉଁ ସୁନ୍ଦରଗଡ଼ ଏ ଯେଉଁ ଅଞ୍ଚଳରେ ଏଇ ଯେଉଁ ଅଞ୍ଚଳରେ ପଶ୍ଚିମାଞ୍ଚଳରେ ଓଡ଼ିଶା ଛତିଶଗଡ଼ରୁ ଆରମ୍ଭ ହେଲା ଏଇଥର ଟିକିଏ ଲହର ଦ୍ୱିତୀୟ ଲହର ପ୍ରକୋପ ଆମ ଅଞ୍ଚଳକୁ ଆସିଲା ଏ ଅଞ୍ଚଳରେ ପଜିଟିଭିଟିର ହାର ଏବେବି ଉଦ୍ବେଗଜନକ ଅଛି ତେଣୁ ୟାକୁ ମୋଟାମୋଟି ଦେଖିଲେ ଟେଷ୍ଟିଂର ସଂଖ୍ୟା ଓଡ଼ିଶାରେ ବଢ଼ାଇବା ପାଇଁ ପଡ଼ିବ ଟେଷ୍ଟିଂ ବଢ଼ାଇବା ପାଇଁ ହେଲେ କେବଳ ବ୍ୟବସ୍ଥା କଲେ ହେବ ନାହିଁ ମୋର ଗୋଟିଏ ଅନୁଭବ ହେଲାଣି ଓଡ଼ିଶାରେ ବହୁତ ପ୍ରତିଦିନ ମୁଁ ଅନେକ ବନ୍ଧୁମାନଙ୍କ ସାଙ୍ଗରେ ଆତ୍ମୀୟ ଲୋକଙ୍କ ସାଙ୍ଗରେ ସମାଜ ଜୀବନର ବିଭିନ୍ନ ମହତ୍ଵପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ଆଲୋଚନା କଲାବେଳେ ମୁଁ ମୋ ଗାଁ ଅଞ୍ଚଳର ଲୋକଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଗୋଟିଏ କଥା ମୋର ଅନୁଭବ ହେଉଛି ଭୟ ଆଉ ଭ୍ରାନ୍ତି ସମାଜ ଭିତରେ ଆଜି ଦେଖାଦେଇଛି ବ୍ୟବସ୍ଥା ଥିଲା ପରେ ବି ନାଗରିକମାନେ ଲୋକମାନେ ଟେଷ୍ଟିଂ କରିବା ପାଇଁ ପଛଘୁଞ୍ଚା ହେଉଛନ୍ତି ଇଏ ଗୋଟିଏ ଚିନ୍ତାଜନକ ବିଷୟ ୟାକୁ ସମ୍ଭାଳିବା ପାଇଁ ପଡ଼ିବ ଆଦିବାସୀ ଅଞ୍ଚଳରେ ଟେଷ୍ଟିଂ ପ୍ରତି ଅଧିକା କୁଣ୍ଠା ଅଛି ସ୍ୱାଭାବିକ ଆମ ରାଜ୍ୟର ଗ୍ରାମାଞ୍ଚଳ ଅଧିକା ଗ୍ରାମାଞ୍ଚଳରେ ପଚାରିକି ବୁଝିବା ଏନେ ଟ୍ରେସିଂ କରିବା टेस्टिङ सेन्टर करेबा आणमा टेस्टिङ करेवा तांकु सरकार जो भिया प्रोटोकल तयारी गरिन्छ प्रोटोकल पहुँचा ए दायित्व आम समस्त नै पर्व गणतन्त्र बहुमत शासन पई व्यवस्था अहिले जो बहुमत से माने शासन सम्भावे जातीय विपत्ति हुए କ୍ରାଇସିସ୍ ହୁଏ ସେତେବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟର କଥା ଆବଶ୍ୟକତା ଥାଏ ସେତେବେଳେ ସର୍ବମତ ପ୍ରାଥମିକତା ଦେବାର ଆବଶ୍ୟକତା ଥାଏ ସମାଜର ସବୁ ଘଟକମାନଙ୍କୁ ମିଶାଇକି ସବୁ ରାଜନୈତିକ ଦଳ ସବୁ ସ୍ୱୟଂସେବୀ ସଂଗଠନ ସବୁ ଛୋଟ ଛୋଟ ଷ୍ଟେକ୍ ହୋଲ୍ଡର ସମାଜର ମଠ ମନ୍ଦିର ଯିଏ ଯେଉଁଠି ଅଛି ସଂଗଠନ ନାଁରେ ଯୁବକ ସଂଘ ଅଛି ମହିଳା ମଣ୍ଡଳ ଅଛି ସ୍ୱୟଂସହାୟକ ସଂଘ ଅଛନ୍ତି ଏ ସମସ୍ତଙ୍କୁ ମିଶାଇକି ବହୁମତକୁ ଏକାଠି କରିକି ସମାଜକୁ ସମ୍ଭାଳିବାର ଆବଶ୍ୟକତା ଅଛି ଏଇଟା ବି ଗଣତନ୍ତ୍ରରେ ପରିପକ୍ୱ ଗଣତନ୍ତ୍ରରେ ଗୋଟିଏ ବଡ଼ ଆବଶ୍ୟକତା ଅଛି ଆଜି ଆମ ରାଜ୍ୟରେ ସମସ୍ତଙ୍କର ଦାୟିତ୍ୱ ଅଛି ୟାକୁ ଏକ ଜନ ଆନ୍ଦୋଳନରେ କରିବାକୁ ପରିଣତ କରିବା ପାଇଁ ଜନଭାଗିଦାରୀ ଆଉ ଜନ ଆନ୍ଦୋଳନ आज ओडापी आवश्यकता अच्छे सरकार माने व्यवस्था करें कि व्यवस्था को केवल सरकार दायित्व तो नुहे को एकाठी पहुँचेबा आम समस्त दायित्व तो, सब ओड़िया लोक मान दायित्व तो, सब भेदभाव को की, ये जटिल भूलिकर समाज को बाहर करने आसतु आम जो विशेषज्ञ माने नेतृत्व जो आह्वान देउछु आमक ट्रेसिंग टेस्टिंग ट्रिटमेन्ट प्रधानमंत्री नरेंद्र मोदी हुन्नु मुख्यमंत्री नवीन पटनायक हुतु विशेषज्ञ डक्टर श्रीनाथ रेड्डी हुन्नुम्बा फिलोथरापिस्ट अजिज प्रेमजी हुन्ु मत सत्य को सामना पर्व टेस्टिङ बढैवाप पऱ्यो आम राज्यले विशेष आदिवासी पछुआ अंचल को अधिक महत्व ये देवापड़ हमें समस्त लागू मोर पूरा विश्वास ओडिया लोक मान जो अदम्य साहस अच्छी धर्य अच्छी समाज ये दायित्व को लेकिन या को जन आंदोलन में ये कोविड को साना करने को पास्त करने आज समय आवश्यकता ମୁଁ ସମସ୍ତଙ୍କୁ ପୁଣି ନିବେଦନ କରୁଛି ଇଏ ମହତ କାମରେ ନିଜେ ନିଜେ ନିଜର କ୍ଷମତା ଅନୁସାରେ ଏ କାମରେ ସମସ୍ତେ ଆମେ ଲାଗୁ ବ୍ୟବସ୍ଥାକୁ ଦୃଢ଼ କରୁ ତେବେ ଯାଇକି ଆମେ ଆମ ରାଜ୍ୟ ଆମ ଦେଶ ମାନବତାର ସେବା କରିବାର ଆମର ପରମ ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳୁ ଆମେ ସମସ୍ତେ କାମରେ ଲାଗିଛନ୍ତି ଆହୁରି ମହାପ୍ରଭୁ ଜଗନ୍ନାଥ ଆମକୁ ସାହସ ଦିଅନ୍ତୁ ଏ କାମକୁ କରିବା ପାଇଁ ଧନ୍ୟବାଦ